ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ବନେଇବା ସିମେଇ କ୍ଷୀରି। ପ୍ରଥମେ କଢ଼େଇକୁ ଗରମ କରି ସେଥିରେ କିଛି ଘିଅ ନେବା। ଘିଅଟି ତାତିଗଲା ପରେ ସେଥିରେ ଆମେ ସିମେଇ ପକାଇବା। ସିମେଇକୁ ଭଲ ଭାବରେ ଘିଅ ସହିତ ଗୋଳେଇବା। ଏମିତି ଆମେ ଗୋଳେଇ ଚାଲିବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିକି ଏମିତି ଗୋଳେଇ ଚାଲିବା। ଏମିତି ଭଲ ଭାବରେ ଘିଅଟି ସିମେଇ ସହିତ ମିଶିଗଲା ପରେ ଆମେ ଗୋଳେଇ ଗୋଳେଇ ତାକୁ ଲାଇଟ୍ ବ୍ରାଉନ୍ କରିବା। ଦେଖନ୍ତୁ, ଆମର ସିମେଇଟି ବର୍ତ୍ତମାନ ଲାଇଟ୍ ବ୍ରାଉନ୍ କଲର୍ ହେଇଯାଇଛି। ବର୍ତ୍ତମାନ ଆମେ ସିମେଇଟିକୁ ପ୍ଲେଟ୍କୁ ବାହାର କରିନେବା। ତାପରେ କଢ଼େଇ ବସେଇବା, ସେଥିରେ ଦେବା କ୍ଷୀର। ଗୋଟେ ପ୍ୟାକେଟ୍ କ୍ଷୀରରେ ମୁଁ 500 ଗ୍ରାମ କ୍ଷୀର ନେଇଛି। ତାପରେ କ୍ଷୀରଟି ଫୁଟିଗଲା ପରେ ସେଥିରେ ସିମେଇ ଆଉ ଭଜା ରଖିଥିବା କାଜୁକୁ ପକାଇଦେବା। ତାପରେ ତାକୁ ଭଲ ଭାବରେ ଗୋଳେଇବା, କାହିଁକିନା ଯେମିତି ମାନେ ପଡ଼ିଲା ପରେ ସିମେଇଟି ଚେକା ଚେକା ନ ହେଇଯାଏ। ତାପରେ ଭଲ ଭାବରେ ଗୋଳେଇବା। ସେଥିରେ ପକାଇବା ଟିକେ ଚିନି, ଅଳ୍ପ ଚିନି, ଲୁଣ ପକାଇକି ତାକୁ ଭଲ ଭାବରେ ଗୋଳେଇବା। ତାପରେ ସେଥିରେ ପକାଇବା ଆମେ ନଡ଼ିଆ କୋରା। ନଡ଼ିଆ କୋରା ପକାଇ ସିମେଇ କ୍ଷୀରିକୁ ଭଲ ଭାବରେ ଗୋଳେଇ ଦେବା। ଏମିତି ଭଲ ଭାବରେ ଗୋଳେଇ ଦେବା। ତାପରେ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିବା। ଭଲ ଭାବରେ ଫୁଟିଗଲା ପରେ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯିବ। ଯେତିକି ମାତ୍ରାରେ ପାଣି ଦରକାର ସେତିକି ମାତ୍ରାରେ ପାଣି ରଖିବା ଆଉ ସବୁକୁ ଭଲ ଭାବରେ ମିଳାଇଦେବା। ତାପରେ ସେଥିରେ ପକାଇବା କିଛି ଅଳେଇଚ ଗୁଣ୍ଡ। ତାପରେ ତାକୁ ଭଲ ଭାବରେ ଗୋଳେଇ ଦେବା। ଏମିତି ଭଲ ଭାବରେ ଦେଖିବା, ସେମିତି ସିଝିଗଲା ପରେ ତାକୁ ଆମେ ପାତ୍ରକୁ ବାହାର କରିଦେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ସିମେଇ କ୍ଷୀରି। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।